ବନ୍ଦେ ମାତରମ୍ ପିଲାମାନେ, ବିଷୟବସ୍ତୁ ଯିବା ପୂର୍ବରୁ କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳେ ଏକ ମିନିଟ୍ ଧ୍ୟାନ ପ୍ରାର୍ଥନା କରିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ଧ୍ୟାନ ଉଭର ଆମେ କରେ କ ଯୁକ୍ତରୁ ସେମାନେ କୃ ପଢ଼େଇଥିଲେ, ଆଜି କରେ ହଳନ୍ ଯୁକ୍ତ ଏ ସେମାନେ କେ। ଯେନ ଯେନ ମାନେ ଯାହା ଯାହା ଦ୍ୱାରା ତେନ ତା ଦ୍ୱାରା ମେଷହ ମେଣ୍ଢା ମେଷହ ମେଣ୍ଢା ଏସ ବୃକ୍ଷ ଏସହ ବୃକ୍ଷ ଏସହ ବୃକ୍ଷ ଏସ ବୃକ୍ଷ ମାନେ ଏଇ ବୃକ୍ଷ ବା ଏଇ ଗଛ। ବିଶାଳ ବୃକ୍ଷ ବିଶାଳ ବୃକ୍ଷ ବଡ଼ ବୃକ୍ଷ ବା ବଡ଼ ଗଛ। ବୃକ୍ଷରେ ବସା ନିଡ଼ହ ମାନେ ବସା, ଗଛରେ ବା ବୃକ୍ଷରେ ବସା। ଅତି ଲଘୁ ନିଡ଼ହ ଅତି ଲଘୁ ନିଡ଼ହ ଅତି କ୍ଷୁଦ୍ର ବସା ବା ଅତି ଛୋଟ ବସା କ୍ଷୁଦ୍ର। ଅତି କ୍ଷୁଦ୍ର ବସା ବା ଅତି ଛୋଟ ବସା ନିଡ଼େ ପକ୍ଷୀ ନିଡ଼େ ମାନେ ବସା ନିଡ଼େ ମାନେ ବସା ବସାରେ ପକ୍ଷୀ। ବସାରେ ପକ୍ଷୀ ପିତହ ପକ୍ଷୀ ପିତହ ପକ୍ଷୀ ହଳଦିଆ ରଙ୍ଗର ପକ୍ଷୀ କୁରିତେ କୁରୁତେ ଗାନମ୍ ଗାନ କରୁଛି ଲେଖିଲ ପିଲାମାନେ ଫେର ଲିବେ କି ଲେଖିବ
ସେର ଏଗୁଡ଼ା ଆଉ ଲେଖିଲିନି, ଯେନ ତେନ ମେଷ ଋଷ କେଶ କେଶ ଦେଶ ମାନେ ଦେଶ ଛେଦ ମେଦହ ଆଦେଶ ହ ବିଦେଶ ହେଲା ଏସ ବୃକ୍ଷ ଏଇ ବୃକ୍ଷ ବା ଏହି ଗଛ ବିଶାଳ ବୃକ୍ଷ ହ ଏ ବଡ଼ ଗଛ ବୃକ୍ଷେ ନୀଳ ହ ଗଛରେ ମା ବୃକ୍ଷରେ ବସା ଅତି ଲଘୁ ନୀଡ଼ ହ ଅତି କ୍ଷୁଦ୍ର ବସା ନିଡ଼େ ପକ୍ଷୀ ବସାରେ ପକ୍ଷୀ ପିତହ ପକ୍ଷୀ ହଳଦିଆ ରଙ୍ଗର ପକ୍ଷୀ କୁରୁତେ ଗାନ ଗାନ କରୁଛି ଏକାର ତାପରେ ଓଇକାରଟା ପଢ଼େଇ ଦବା ଓଇକାର ଏକାର ଖାଲି ଅଳ୍ପ ଥିଲା ତାପରେ ଓଇକାରଟା ପଢ଼ଉଛି କରେ ହଳନ ଯୁକ୍ତ ଓଇ ସେସମାନ ସେସମାନ କୋଇ ସେସମାନ କୋଇ ଶୋଇବ ସା ଯୁକ୍ତ ହେବ ଶୋଇବ ଶୋଇବର ସା ଯୁକ୍ତ ହେବ ସା ଯୁକ୍ତ ହେବ ଶୋଇବ ନଈବ ନ ଯୁକ୍ତ ହେବ ନ ଯୁକ୍ତ ହେବ ନଈବ ଯଦୈବ ଯଦୈବ ଯଦା ଯୁକ୍ତ ହେବ ତଥୈବ ତଦୈବ ତଦା ଯୁକ୍ତ ହେବ ଯଥେବ ଯଥା ଯୁକ୍ତ ହେବ ତଥେବ ଯଥା ଯୁକ୍ତ ହେବ ଅହମ୍ କହ ମୁଁ କିଏ ଅହମ୍ ଅହମ୍ କହ ମୁଁ କିଏ ମୁଁ କିଏ ମାମ ଜାନାସି ମାମ ଜାନାସି ମୋତେ ଜାଣିଛୁ ମୋତେ ଜାଣିଛୁ ଅହମ୍ ଭାରତ ମାତୃ ବୀର ସୈନିକ
ଅହମ୍ ଅହମ୍ ଭାରତ ମାତୁଃ ବୀର ସୈନିକଃ ମୁଁ ଭାରତ ମାତାର ବୀର ସୈନିକ ଦୁଃସାହସି ଅହମ୍ ଦୃଢ଼ମ୍ ଦୈହିକମ୍ ନୈତିକମ୍ ଚ ବଳମ୍ ଧାରୟାମି ଦୁଃସାହସି ଦୁଃସାହସି ଅହମ୍ ଦୃଢ଼ମ୍ ଦୃଢ଼ମ୍ ଦୈହିକମ୍ ଦୈହିକମ୍ ନୈତିକମ୍ ନୈତିକମ୍ ଚ ବଳମ୍ ଚ ବଳମ୍ ଧାରୟାମି ଦୁଃସାହସି ମୁଁ ଦୁଃସାହସି ମୁଁ ଦୃଢ଼ତାର ସହିତ ଦୃଢ଼ତାର ସହିତ ଦୃଢ଼ତାର ସହିତ ଦୈହିକ ନୈତିକ ବଳ ଦୈହିକ ନୈତିକ ନୈତିକ ବଳ ଧାରଣ କରିଛି ଧାରଣ କରିଛି ଅହମ୍ ଦେଶାନୁରାଗୀ ଅହମ୍ ଦେଶାନୁରାଗୀ ଦେଶାନୁରାଗୀ ମୁଁ ଦେଶାନୁରାଗୀ ଦେଶ ସେବା ମମ ପୂଜା ଦେଶ ସେବା ଦେଶ ସେବା ମମ ପୂଜା ଦେଶ ସେବା ମୋର ପୂଜା
ଦେଶ ସେବା ମୋର ପୂଜା, ଓମ୍ ସଦୈବ ସଦୈବ ଦେଶମ ରକ୍ଷା ଦିନ୍। ଅହମ୍ ସଦୈବ ଦେଶମ୍ ଦେଶମ୍ ରକ୍ଷାମି। ରକ୍ଷାମି ମୁଁ ସର୍ବଦା ମୁଁ ସର୍ବଦା ଦେଶକୁ ରକ୍ଷା କରୁଛି। ଅହମ୍ ଦୈନିକମ୍ ଅହମ୍ ଦୈନିକମ୍ ଦୈନିକମ୍ ସମାଚାରମ୍ ପଠାମି। ଉଠାମି ଦୈନିକ ସମାଚାର ପଢ଼େ। ସମାଚାର ପଢ଼େ ଦେଶ ବିଦେଶ ନାମ ଦେଶ ବିଦେଶ ନାମ ଦେଶ ବିଦେଶ ନାମ ଘଟଣା ବିଷୟେ ଘଟଣା ବିଷୟେ ଘଟଣା ବିଷୟେ ଅହମ୍ ସତତମ୍ ଜାଗୃକ। ଘଟଣା ବିଷୟେ ଅହମ୍ ଅହମ୍ ସତତ ସତତମ୍ ସତତମ୍ ଜାଗୃକ।
ଦେଶ ବିଦେଶର ଦେଶ ବିଦେଶର ଘଟଣା ବିଷୟରେ ଘଟଣା ବିଷୟରେ ମୁଁ ସର୍ବଦା ଜାଗ୍ରତ ମୁଁ ସର୍ବଦା ଜାଗ୍ରତ ଛୁଆ କରେ ହଳନ୍ ଯୁକ୍ତ ଅଇ ସମାନ କହି ଶୈବ ସା ଯୁକ୍ତ ହେବ ଶୈବ ନୈବ ନ ଯୁକ୍ତ ହେବ ନୈବ ଯଦୈବ ଯଦା ଯୁକ୍ତ ହେବ ଯଦୈବ ତଦୈବ ତଦା ଯୁକ୍ତ ହେବ ତଦୈବ ଯଥେଇବ ଯଥା ଯୁକ୍ତ ହେବ ଯଥେଇବ ତଥେଇବ ତଥା ଯୁକ୍ତ ହେବ ତଥେଇବ ସେର ନୈଳମ ଚୈଳମ ଦୈବମ ନୈବମ ତାପରେ ଅହମ୍ କହ ମୁଁ କିଏ ମାମ୍ ଜାନାସି ମୋତେ ଜାଣିଛୁ ଅହମ୍ ଭାରତ ମାତୁଃ ବୀରଃ ସୈନିକ ମୁଁ ଭାରତ ମାତାର ବୀର ସୈନିକ ଦୁଃସାହସୀ ଅହମ୍ ଦୃଢ଼ମ୍ ଦୈହିକମ୍ ନୈତିକମ୍ ଚ ବଳମ୍ ଧାରୟାମି ମୁଁ ଦୁଃସାହସୀ ମୁଁ ଦୃଢ଼ତା ସହିତ ଦୈହିକ ନୈତିକ ବଳ ଧାରଣ କରିଛି ଅହମ୍ ଦେଶାନୁରାଗୀ ମୁଁ ଦେଶାନୁରାଗୀ ଦେଶ ସେବା ମମ ପୂଜା ମୁଁ ଦେଶାନୁରାଗୀ ବା ମୁଁ ଦେଶ ପ୍ରେମୀ ହେଲା ହବ ଏଟା ଓ ଦେଶ ସେବା ମମ ପୂଜା ମୁଁ ଦେଶ ସେବା ମୋର ପୂଜା ଅହମ୍ ସଦୈବ ଦେଶମ୍ ରକ୍ଷାମି ମୁଁ ସର୍ବଦା ଦେଶକୁ ରକ୍ଷା କରୁଛି ଅହମ୍ ଦୈନିକମ୍ ସମାଚାରମ୍ ପଠାମି ମୁଁ ଦୈନିକ ସମାଚାର ପଢ଼େ ଦେଶ ବିଦେଶ ନାମ ଘଟଣା ବିଷୟ ଅହମ୍ ସତତମ୍ ଜାଗୃକ ଦେଶ ବିଦେଶର ଘଟଣା ବିଷୟରେ ମୁଁ ସର୍ବଦା ଜାଗ୍ରତ ବ୍ୟାଖ୍ୟାନୀ ରଚୟତ ଦି ତିନିଟା ବାକ୍ୟ ଦଉଛି ତାକୁ ରଚନା କରୁଛି ତାକୁ ଟିକେ ମୁଖସ୍ଥ କରିବ ହେଲା ଶ୍ରିୟାଂଶୀ ବ୍ୟାଖ୍ୟାନୀ ରଚୟତ ବିଦ୍ୟା ବିନା ଜୀବନ ବୃଥା ନମଃ ଗୁରୁବେ ନମଃ ପ୍ରାକ୍ ଭୁଜନାଥ ପ୍ରାକ୍ ହସ୍ତ ପ୍ରକ୍ଷାଳୟମ୍ ପରଂ ପଠନାତ୍ ପରଂ କିଡ଼
କ୍ଷୀର ଉପମା ଚନ୍ଦ୍ର ଚନ୍ଦ୍ରସ ଉପମା ନାସ୍ତି ଦଦାତି ଦାତା ଦରିଦ୍ରଭଂ ଧନଂ ଦଦାତି ଏମିତି ଏଇ ରଙ୍ଗ କରିବ ସାଧୁ କୃଷ୍ଣ ମାତରି ସାଧୁ ଦକ୍ଷ କୃଷକ କୃଷି କାର୍ଯ୍ୟେଶୁ ଦକ୍ଷ ନାନା ଧର୍ମେତ ନାନାଂ ସୁଖଂ ଲଭ୍ୟତ ନ ଲଭ୍ୟତ ବୃଥା ବୃଥା କଳଂ ନ କୁରୁ ଅଥ ଅଥ ଦଶରଥ ରାଜା ଆସିତ ପ୍ରତିଦିନଂ ପ୍ରତିଦୟାଂ କୁରୁ ଅନୁ ମାତରଂ ଅନୁ ଶିଶୁ ଧାବତୀ ନିକଷା ଗ୍ରାମଂ ନିକଷା ଉଦ୍ୟାନମ ଅସ୍ତି ଅନ୍ତରା କଟକ କଟକ ପୁରୀ ଚ ଅନ୍ତରା ଭୁବନେଶ୍ୱର ଯାବତ ନଦୀ ଯାବତ ଗଛ ଅଭିତ ଗୃହଂ ଅଭିତ ଉଦ୍ୟାନମ ଅସ୍ତି ପରିତ ଗୃହଂ ପରିତ କୃଷି କ୍ଷେତ୍ରାଣି ସନ୍ତି କ୍ରୁଧତି ଗୁରୁ ଛାତ୍ରା ହ୍ୟା କ୍ରୁଧତି ସର୍ବତ ଦେଶଂ ସର୍ବତ ବନ୍ୟା ଅଭବତ ହୀନ ଜ୍ଞାନେନ ହୀନ ଜନଃ ଗଚ୍ଛତି ଏମିତି ବାକ୍ୟାନି ରଚିତ କରିବ ଏତିକି ରହି ରହୁଛି ବନ୍ଦେ ମାତରମ୍ ତାପରେ ଆମେ ଓକାର ପଢ଼ିବା କର ହଳନ୍ ଯୁକ୍ତ ଓକାର କୋ ଓକାର କୋ